ନମସ୍କାର। ଆଜିର ଏ ଅଧ୍ୟାୟରେ ଆପଣମାନଙ୍କୁ ଭେଟିଦେବି ଏବେର ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଖ୍ୟାତନାମା ଯୁବକବି ତଥା ଗାଳ୍ପିକ ସୁବ୍ରତ କୁମାର ସେନାପତି ଭାଇଙ୍କ ଏକ କବିତା। କବିତାର ଶୀର୍ଷକ ଶୀତ ରାତିରେ ମେଘ ମିଶ୍ର। ଏ ଶୀତ ରାତିରେ ଆଲଜାଲାମ ବଟିକାଟେ ଗିଳି ଆପାଦ ମସ୍ତକ ବ୍ଲାଙ୍କେଟରେ ଢାଙ୍କି ହୋଇଗଲେ ବି ନିଦ ଆସେନା ମେଘା। ବରଂ ଲାଗେ ଏ ରାତି ପାଲଟି ଯାଉଛି ଗୋଟେ କାକର ଭିଜା ସକାଳ, ଯେଉଁଠି ତୁମେ ହଳଦିଆ ଫ୍ରକ୍ଟେ ପିନ୍ଧି ଲୁଚି ଯାଉଛ ଅଳସୀ ଫୁଲଙ୍କ ମେଳେ। ସେ କୁହୁଡ଼ି ଭରା ସକାଳେ, ସେ କୁହୁଡ଼ି ଭରା ସକାଳେ ତୁମେ ମୁଗ ଛୁଇଁ ସବୁ ତୋଳିଲା ବେଳେ ମୁଁ ଆସ୍ତେ କରି ଛୁଇଁ ଦେଉଛି ତୁମକୁ ପଛରୁ। ଏ ଟିକିଏ ଛୁଆଁରେ ତୁମେ ଝରି ପଡ଼ୁଛ ପରାଗରେଣୁ ପରିକା, ଆଉ ସେଇ ରେଣୁରେ ରେଣୁରେ ମୁଁ ସାଉଁଟି ନେଇଛି ମୋ ଦୁଇ ପାପୁଲିରେ ଉଷ୍ମତା ଯେତେ। ଆମ ଛୁଆଁଛୁଇଁ କୋଳାକୋଳିର ପର୍ବ ନ ସରୁଣୁ, ଆମ ଛୁଆଁଛୁଇଁ କୋଳାକୋଳିର ପର୍ବ ନ ସରୁଣୁ ଧସେଇ ପଶି ଆସୁଛି ଖରା। ଦଗାଦିଆ ଏ କୁହୁଡ଼ି ଆଉ ଏ ନିର୍ମମ ଖରାକୁ ଦୋଷାରୋପ କରି ତୁମେ ଉଡ଼ି ଯାଉଛ ହଳଦିଆ ପ୍ରଜାପତିଟା ପରି, ତୁମ ନୂଆ ବଗିଚାର ଠିକଣା ନ ଦେଇ ମୋ ଡାକକୁ ବେଖାତିର କରି। ଆଉ ଏ ନିର୍ମମ ଖରାକୁ ଦୋଷାରୋପ କରି ତୁମେ ଉଡ଼ି ଯାଉଛ ହଳଦିଆ ପ୍ରଜାପତିଟା ପରି, ତୁମ ନୂଆ ବଗିଚାର ଠିକଣା ନ ଦେଇ ମୋ ଡାକକୁ ବେଖାତିର କରି। ତୁମେ କୁହ ମେଘା ମିଶ୍ର, ଠିକଣା ନ ପାଇ ତୁମ ବଗିଚାର ମହକ କେମିତି କେଉଁ ଗଳି ଗଳି ଦେଇ ପଶି ଆସିଛି ମୋ ଝରକାର ପରଦା ଆଡ଼େ? ତୁମେ କୁହ ମେଘା ମିଶ୍ର, ଠିକଣା ନ ପାଇ ତୁମ ବଗିଚାର ମହକ କେମିତି କେଉଁ ଗଳି ଅର୍ଗଳି ଦେଇ ପଶି ଆସୁଛି ମୋ ଝରକାର ପରଦା ଆଡ଼େଇ? କେମିତି ଜାଣୁଛି ମୁହିଁ, କେମିତି ଜାଣୁଛି ମୁହିଁ, ଅଳସୀ କ୍ଷେତର ମାଦକତା ତୁମ ଦେହରୁ ଏଯାଏଁ ଝରିଯାଇ ନାହିଁ? କେମିତି ଜାଣୁଛି ମୁହିଁ, ଅଳସୀ କ୍ଷେତର ମାଦକତା ତୁମ ଦେହରୁ ଏଯାଏଁ ଝରିଯାଇ ନାହିଁ, ଯାହା ପାଇଁ ଏ ଶୀତ ରାତିରେ ମୁଁ ପାରେ ନାହିଁ ଶୋଇ, ମୁଁ ପାରେ ନାହିଁ ଶୋଇ, ଯାହା ପାଇଁ ଏ ଶୀତ ରାତିରେ ମୁଁ ପାରେ ନାହିଁ ଶୋଇ, ମୁଁ ପାରେ ନାହିଁ ଶୋଇ। ଧନ୍ୟବାଦ।